ଏକ ଜଙ୍ଗଲରେ ଏକ ଚତୁର ମାଙ୍କଡ଼ ରହୁଥିଲା। ତାହାର ନାମ ଥିଲା ମିଟୁ। ସେ ସବୁବେଳେ ମଜା କରୁଥିଲା। ଏହି ଜଙ୍ଗଲରେ ଏକ ଲୋଭୀ ବିଲୁଆ ମଧ୍ୟ ଥିଲା। ସେ ସବୁବେଳେ ଅନ୍ୟମାନଙ୍କ ଖାଦ୍ୟ ଖାଇବାକୁ ଚାହୁଁଥିଲା। ଆରେ ହେ, ଆଜି ମିଟୁ ନିଶ୍ଚୟ କିଛି ସ୍ୱାଦିଷ୍ଟ ଫଳ ଆଣିଛି। ମୁଁ ଯାଇ ସେଗୁଡ଼ିକୁ ଖାଇଦେବି। ଆରେ ଏ ମିଟୁ ଭାଇ, ତୁମେ ବହୁତ ସୁନ୍ଦର ଓ ଚତୁର ମଧ୍ୟ। ମୋତେ ଟିକେ କୋଳି ଖାଇବାକୁ ଦେବ କି? ହା ହା ହା, ହଁ ହଁ, ନିଶ୍ଚୟ ଦେବି। ପ୍ରଥମେ ତମେ ଗଛ ଉପରକୁ ଚଢ଼ି ଆସ। ବିଲୁଆ ଗଛକୁ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ଖସିକି ଧଡ଼ାମ ଭୂମିରେ ପଡ଼ିଗଲା। ହା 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 ହା, ଲୋଭ କଲେ ଏମିତି ହୁଏ। ପରିଶ୍ରମ କର, ତେବେ ଫଳ ମିଳିବ। ବିଲୁଆ ଲଜ୍ଜିତ ହେଲା ଏବଂ ସେଇ ଦିନରୁ ଲୋଭ ଛାଡ଼ିଦେଲା। କ'ଣ ବୁଝିଲ? ଲୋଭ ଭଲ ନୁହେଁ, ପରିଶ୍ରମ କଲେ ଫଳ ମିଳେ।